ମୁଖ୍ୟମନ୍ତ୍ରୀଙ୍କର ଫଟୋକୁ ବିକୃତ କରିକି ଯୋଉ ବ୍ୟକ୍ତି ଜଣକ ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କରୁଥିଲେ ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର ଜୀବନକୁ ନେଇକି ଆକ୍ଷେପ କରୁଥିଲେ, ସେ ବ୍ୟକ୍ତି ଜଣକୁ ଗତକାଲି ରାୟଗଡ଼ାର ଗୋଟେ ଅଞ୍ଚଳରୁ ସାଇବର ସେଲ୍ ଆରେଷ୍ଟ କରିଛି। ନା ତାଙ୍କର ହଉଛନ୍ତି କିଶୋର କୌଶଲ୍ୟ। ଆଉ ନାଁରୁ ଲାଗୁଛି କି ଏ ବ୍ୟକ୍ତି ଜଣକ ଆଦିବାସୀ ସମାଜରୁ ଆସୁଥିବେ। ଜଣେ ଆଦିବାସୀ ଯୁବକ ହେଇକି କେଉଁ ପ୍ରକାର ଭାବେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଚରିତ୍ରକୁ ନେଇକି ଏଇଭଳିଆ ଫଟୋ ଏଡିଟ୍ କରିକି ସୋସିଆଲ ମିଡିଆରେ ପକା ଯାଉଥିଲା, ମୁଁ ବି ମଧ୍ୟ ବୁଝିପାରୁନି। ଆଚ୍ଛା, ପଙ୍କୁଆ ବାଲା, ଯେତେବେଳେ ତମେ ନବୀନ ବାବୁଙ୍କର ଫଟୋକୁ ଏମିତି ବିକୃତ କରୁଥିଲ, ସେତେବେଳେ କାହିଁ ନବୀନ ବାବୁ କାହାକୁ ଆରେଷ୍ଟ କରିନାହାନ୍ତି? ଆଉ ଯୋଉ କହୁନୁ ମୋହନ ମାଝୀ 4.5 କୋଟି ଓଡ଼ିଆବାସୀଙ୍କର ମୁଖ୍ୟମନ୍ତ୍ରୀ, ଆବେ ସେ ତମ ବିଜେପି ନେତା ମନ୍ତ୍ରୀମାନଙ୍କର ମୁଖ୍ୟମନ୍ତ୍ରୀ ହେଇପାରୁନି, ଆଉ 4.5 କୋଟି ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ ସେ କ'ଣ ହବ? ଦେଖିବେ ତମ କୁକୁରମାନେ କେମିତି ନବୀନ ବାବୁକୁ କରୁଛନ୍ତି। ଏମାନେ କେବେ ଆରେଷ୍ଟ ହେବେ? ଆଁ, ଏଠି ଓଡ଼ିଶାରେ କେତେ ରେପ୍ ହେଇଯାଉଛି, କେତେ ଗଣଦୁଷ୍କର୍ମ ହେଇଯାଉଛି, ସେସବୁ କେସ୍ ଯାଉଛି କୁଆଡ଼େ? ସାଙ୍ଗେ ସାଙ୍ଗେ ବେଲ୍ ମିଳିଯାଉଛି। କିନ୍ତୁ ଇଏ